ନମସ୍କାର, ମୃଣାଳ କହୁଛି। ଆଜି ମୁଁ ଆପଣଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରି ଚାରିର ପଞ୍ଚମ ଭାଗ। ଏପର୍ଯ୍ୟନ୍ତ ଯାହା ହେଇଛି ତାହା ହେଲା, ଲୋଚା ହଉଛି ଏକ ପେଶାଦାର ଚୋର। ରାଧୁ ମିଶ୍ର ସପରିବାର ବାହାରକୁ କୁଆଡେ ଯାଇଥିବା ବେଳେ ତାଙ୍କ ଘରୁ ଚୋରି କରିଛି ସେ। ରାଧୁ ମିଶ୍ର ସପରିବାର ଘରକୁ ଫେରି ଦେଖିଲେ ଯେ ତାଙ୍କ ଘରୁ ଚୋରି ହେଇଯାଇଛି। ତାଙ୍କ ବନ୍ଧୁ ଏବଂ ପଡୋଶୀମାନେ ତାଙ୍କୁ ସିମ୍ପାଥି ଦେବା ପାଇଁ ଆସିଛନ୍ତି। ତାପରେ କଣ ହେଲା? ହଠାତ୍ ଦୁଇଟି ଶବ୍ଦ ଏକା ସାଙ୍ଗରେ ଶୁଣିପାରିଲେ ରାଧୁ ମିଶ୍ର। ଟିଭିରେ ଦୂରଦର୍ଶନ ସମାଚାର ଆରମ୍ଭର ଆବହ ସଙ୍ଗୀତ ଆଉ କଲିଂ ବେଲର ଶବ୍ଦ। ଟିକେ ଖୁସି ହେଲେ, ଯାହା ହଉ ଟିଭିଟା ତେବେ ରହିଛି, ଚୋର ନେଇନି। ଟିକେ ଦୁଃଖୀ ହେଲେ, ଚାନ୍ଦାବାଲା ମାନେ ବୋଧେ ଆସିଗଲେ। ମଣିଷ ଜୀବନରେ ସୁଖ ଦୁଃଖ ବେଳେ ବେଳେ ଏକା ସାଙ୍ଗରେ ଆସେ। ରୋଷେଇ ଘର ବାହାରି ଦାଣ୍ଡ ଦୁଆର ଖୋଲିବାକୁ ଯିବା ବାଟରେ ରାଧୁ ମିଶ୍ର ଦେଖିଲେ ହାବୁଲ ମିତ୍ରର ଝିଅ ଚୁମକି ଟିଭିର ଚ୍ୟାନେଲ ଚେଞ୍ଜ ଚାଞ୍ଜ କରୁଛି। ରାଧୁ ମିଶ୍ରଙ୍କୁ ଦେଖି ପଚାରିଲା, ଅଙ୍କଲ, ଏଥିରେ ଏମଟିଭି ଆସୁନି? ଏବେ ମ୍ୟାଡୋନାର ଗୋଟେ ପ୍ରୋଗ୍ରାମ ଥିଲା ତ, I don't want to miss it. Radhu ବାବୁ କହିଲେ, ନାଇଁ ରେ ମା, ଆମର କେବୁଲ କନେକ୍ସନ ନାହିଁ ତ, ଆମେ ଖାଲି ଦୂରଦର୍ଶନ ଦେଖୁ। ଚୁମକି ଏକଦମ ଭାଙ୍ଗି ପଡିଲା। ମୁଁ ମମିକୁ କହୁଛି, ରାଧୁ ଅଙ୍କଲ ଓଡିଆ ପୋଏଟ୍ରି ଲେଖନ୍ତି, ତାଙ୍କ ଘରେ କେବୁଲ କନେକ୍ସନ ନଥିବ। ମମି ମୋ କଥା ଶୁଣିଲାନି। ଏବେ ମୁଁ କଣ କରିବି? What shall I do? ଏ ପ୍ରୋଗ୍ରାମଟା ମୋର ଫେଭରିଟ ଥିଲା। ଚାଲ ତାହେଲେ ଘରେ ଦେଖିବୁ, ହାବୁଲ କହିଲେ। ହେଲେ ଏଠି ଚୋରିର ବାକି କଥାଟା ଶୋଭନା କହି ଆସୁଥିଲେ। ହାବୁଲ ମିତ୍ର କହିଲେ, ଓହୋ, ସେଟା ସନ୍ଧ୍ୟାବେଲା ଶୁନି ନବ, ଏବେ ଚାଲ। মেয়েটা যদি একটা প্রোগ্রাম দেখতে চাହୁଛି তো দেখু, চোরি তো হয়ে গেছে, তার ଯୋଉ গল্প কখনো শুনবে। আচ্ছা ରାଧୁରା, ଆମେ ତାହେଲେ ଆସିଛି। ହାବୁଲ ଏବଂ ଶୋଭନା ଚୁମକିକୁ ନେଇଯିବାକୁ ବାହାରିଲେ। କବାଟ ଖୋଲିବା ମାତ୍ରେ ରାଧୁବାବୁ କଲୋନୀର ଅନ୍ୟାନ୍ୟ ପଡୋଶୀମାନଙ୍କର ସମବେତ ଦୁଃଖୀ ମୁହଁ ଦେଖି ସତ କହିବାକୁ ଗଲେ ବେଶ ଘାବରେଇ ଗଲେ। ଏବେ ପରା ସେମାନଙ୍କର ହସ ହସ ମୁହଁ ଦେଖୁଥିଲେ ଝରକା ବାଟେ, ଇଏ ସାଙ୍ଗେ ସାଙ୍ଗେ କଣ ହେଇଗଲା? ହାବୁଲ ମିତ୍ର ଓ ତାଙ୍କ ପରିବାରକୁ ଟାଟା ବାଇ ବାଇ କହି ରାଧୁବାବୁ ସମବେତ ପଡୋଶୀମାନଙ୍କୁ ପଚାରିଲେ, କଣ ହେଲା? ପଡୋଶୀମାନଙ୍କ ଭିତରୁ ଜଣେ ଉତ୍ତର ଦେଲେ, ଆମକୁ କଣ ପଚାରୁଛନ୍ତି କଣ ହେଲା? ଯାହା ହବା କଥା ତ ଆପଣଙ୍କ ଘରେ ହେଇଛି। ଆମ ଘରେ କଣ ହେଇଛି? ମଲା, ଆପଣଙ୍କ ଘରେ ଚୋରି ହେଇନି? ହଁ ହେଇଛି, ସେଇଥିପାଇଁ ତ ଆମ ମନ ଦୁଃଖ। ଆମେ ଆପଣଙ୍କୁ ସିମ୍ପାଥି ଜଣେଇବା ପାଇଁ ଆସିଛୁ। ରାମବାବୁ ସିମ୍ପାଥି ଜଣେଇବା ପାଇଁ ଯାଇଛନ୍ତି ତାଙ୍କ ଅଫିସରଙ୍କ ଘରକୁ, ପଡୋଶୀମାନେ ତାଙ୍କ ଘରକୁ ଆସିଛନ୍ତି ସିମ୍ପାଥି ଜଣେଇବା ପାଇଁ। ଏଟା ସିମ୍ପାଥିର ମୌସୁମୀ ଚାଲିଛି ନା କଣ? ରାଧୁବାବୁ ଏଟା ମନେ ମନେ ଭାବିଲେ ଆଉ କହିଲେ, ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଭିତରକୁ ପଶୁ ପଶୁ ପଡୋଶୀମାନଙ୍କ ଭିତରୁ ଜଣେ ପଚାରିଲେ, ଆଚ୍ଛା ରାଧୁବାବୁ, ଏ କଣ ସବୁ ଚୋରି ହେଇଛି? ରାଧୁ ମିଶ୍ର ଭାବିଲେ, ସହଜେ ତାଙ୍କ ଘରେ ଚୋରି ହେଇଛି ଶୁଣି ପଡୋଶୀମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି, ସେମାନଙ୍କୁ ଆଉ ଅଧିକ ଦୁଃଖ ଦବା ଉଚିତ ହବ ନାହିଁ। ସିଏ କହିଲେ, ନାଇଁ ଆଜ୍ଞା, ସେମିତି ବିଶେଷ କିଛି ଚୋରି ହେଇନି। ଏଇ ଜାମାପଟା, ଶାଲ, ସ୍ୱେଟର, ସେଗୁଡାକ ତ ଏବେ ଆଉ କିଛି କାମରେ ଲାଗିନଥାନ୍ତା, ଆଉ କେଇ ଦିନରେ ତ ଗରମ ପଡିଯିବ। ଆଉ ମୋ କ୍ୟାମେରାଟା ନେଇଛି, ଯାଉ ସେଟା ପୁରୁଣା କାଳିଆ ସେ ଯୋଉ ରିଲ ବାଲା କ୍ୟାମେରା ଥିଲା, ସେଥିରେ ଖର୍ଚ୍ଚ ବି ବହୁତ। ନୂଆ ଡିଜିଟାଲ କ୍ୟାମେରାଟେ କିଣିବି ବୋଲି ଭାବୁଥିଲି, ପୁରୁଣାଟା ଥିଲା ବୋଲି କିଣି ପାରୁନଥିଲି, ପୁରୁଣା ନେଇଯାଇଛି, ଭଲ ହେଇଛି। ଆଉ ଯାଇ ଯାଇ ଏଇ ମ୍ୟୁଜିକ ସିଷ୍ଟମଟା, ସେଟା ବି ଯାଇଛି ଜାଣିକି ଭଲ ହେଇଛି, ସାଉଣ୍ଡ ପଲ୍ୟୁସନରୁ ମଣିଷ ରକ୍ଷା ପାଇଯିବ। ଆଉ ନଗଦ ଟଙ୍କା, ଟଙ୍କା କୋଉଠି ଥିଲା ଯେ ନବ? ଶାଢୀ, ସାନ ଶାଳୀ ବାହାଘରକୁ ଯାଇଥିଲି ତ, ଶାନ୍ତି ତାର ସବୁ ଯାକ ଦାମିକିଆ ଶାଢୀ ସାଙ୍ଗରେ ଧରି ଯାଇଥିଲା, ତେଣୁ ଆଉ ନବାର ଚାନ୍ସ ହିଁ ନାହିଁ ଚୋର ପାଖରେ। ସୁନା ଗହଣା? ନା ନା, ଗହଣା ତକ ତ ବ୍ୟାଙ୍କ ଲକରରେ ରହିଛି ନା, ବାହାଘରକୁ ଯିବା ଦିନ ହିଁ ମୁଁ ରଖି ଆସିଥିଲି ବ୍ୟାଙ୍କ ଲକରରେ। ଆଲମାରିରେ ଇମିଟେସନ ସେଟ୍ ଗୁଡାକ ଥିଲା, ଚୋର ହୁଏତ ତାକୁ ହିଁ ନେଇଯାଇଛି। ଏବେ ପୁଅ ମଜା ବୁଝୁଥିବ ଯେ। ରାଧୁବାବୁ ଲକ୍ଷ୍ୟ କରିନଥିଲେ ଯେ ତାଙ୍କର ପ୍ରତ୍ୟେକ ପଦ କଥାରେ ପଡୋଶୀମାନଙ୍କ ମୁହଁରେ ଆଉ ପରସ୍ତେ କଳା ବାଦଲ ଛାଇ ଯାଉଥିଲା। ଶେଷରେ ତାହା ଘଡଘଡି ହେଇ ଗର୍ଜି ଉଠିଲା, ରାଧୁବାବୁ ଆପଣ ଏଡ଼ିକି ଇଏ, ଆପଣଙ୍କ ଘରୁ କିଛି ଚୋରି ହେଇନି, ଆଉ ସକାଳୁ ସକାଳୁ ଗୋଟେ ନାଟ ଲଗେଇଛନ୍ତି ଚୋରି ହେଇଯାଇଛି, ଚୋରି ହେଇଯାଇଛି। ହାଁ, ମଣିଷ ମିଛରେ ସକାଳୁ ଉଠି ଏତେ ବାଟ ଚାଲିଲା ହୋ। ଗୋଟେ ଓଡିଆ କବିତା ଲେଖୁଥିବା ଲୋକଙ୍କ ଘରେ କଣ ଥିବ ଯେ ଚୋର ନବ? ଖାଲି ପବ୍ଲିସିଟି ପାଇବାର ଫିକର, କଣ ନା ଚୋରି ହେଇଗଲା। ହଁ ହଁ, ଠିକ କହିଛନ୍ତି, ମୋ ସାନ ଶଳା କହୁଥିଲା ଯେ ଦିଲ୍ଲୀ ବମ୍ବେରେ କିଛି ଲୋକ ଖାଲି ପବ୍ଲିସିଟି ପାଇବେ ବୋଲି ଘରେ ଇନକମ ଟ୍ୟାକ୍ସ ଚଢ଼ଉ କରେଇ ଦିଅନ୍ତି। ଏଟା ବି ପାଖାପାଖି ସେଇଆ। ଚୋରି ହେଲେ ସିନା ଲୋକେ ଜାଣିବେ ଯେ ତାଙ୍କର ଥିଲାବାଲା ଘର, ତାଙ୍କ ଘରେ ମାଲମତା ବହୁତ ଅଛି। ପଡ଼ୋଶୀମାନଙ୍କର ଏମନ୍ତ ବାର୍ତ୍ତାଳାପ ଚାଲୁଥିଲା କି ହଠାତ୍ ଏକ ସୁତୀବ୍ର ଚିତ୍କାର ଘରର ବାତାବରଣକୁ ଦୋହଲେଇ ଦେଲା। ଶୋଇବା ଘରୁ ଚିତ୍କାର କରି ଛୁଟି ଆସିଲେ ଶାନ୍ତି। ହାୟ ହାୟ, ମୋର ସର୍ବସ୍ୱ ନେଇଗଲା। ମହିଳାମାନେ ଯେତେବେଳେ ମୋର ସର୍ବସ୍ୱ ନେଇଗଲା ବୋଲି କହନ୍ତି, ସେତେବେଳେ ଲୋକେ ଅନ୍ୟ କିଛି ବୁଝନ୍ତି। ରାଧୁବାବୁଙ୍କ ପଡ଼ୋଶୀମାନେ କୌତୂହଳୀ ହେଇ ଉଠିଲେ। ରଇଜଳା, ଗାତ ପଶା, ଝାଡ଼ା ବାନ୍ତିଆ, ସତ୍ୟାନାଶିଆ, ଚୋର, ତୋର ତୋର ସତ୍ୟାନାଶ ହଉ, ତୋତେ କରୋନା ଖାଇଯାଉ। ଶାନ୍ତି ଦେବୀ ଯେତେ ଭତ୍ସଣା ବାଣୀ, ଯେତେ ଗାଳି ଜାଣିଥିଲେ, ଶିଖିଥିଲେ, ସବୁ ଗୁଡାକ ଏକା ସାଙ୍ଗରେ ପ୍ରୟୋଗ କଲେ। ରାଧୁବାବୁ ପଚାରିଲେ, କଣ ହେଲା, କଣ ହେଲା? ସର୍ବନାଶ ହେଇଯାଇଛି। ଇମିଟେସନ ଗହଣା ଗୁଡାକ ଭୁଲରେ ବ୍ୟାଙ୍କ ଲକରକୁ ଚାଲିଯାଇଛି। ଅସିଲି ସୁନା ଗହଣା ଗୁଡାକ ହିଁ ଆଲମାରିରେ ଥିଲା, ଚୋର ତାକୁ ନେଇଯାଇଛି। ଏହା ପରେ କଣ ହେଲା, କଣ ହବ, ଶୁଣେଇବି ଆରଥରକୁ। ନମସ୍କାର। ଶୁଣୁଥାନ୍ତୁ ଚୋରି ଚାରି ରେଡିଓ ଭୁବନେଶ୍ୱରରେ।